ସବକେ ମୋର୍ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଜାଣମା, ନୂଆପଡ଼ାକେ ଆସିଛନ୍ ଆମର୍ କୃଷି ମନ୍ତ୍ରୀ, ତ କେଁଥି ଲାଗି ଆସିଛନ୍, ଆସନ୍ ଜାଣମା। ନୂଆପଡ଼ା ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବେ। ଆସନ୍ତା ଅଗଷ୍ଟ 15 ତାରିଖ ଉପମୁଖ୍ୟମନ୍ତ୍ରୀ ଶ୍ରୀ ଦେଓ ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିବେ। ସେ ସକାଳେ ପ୍ରଥମେ ଗାନ୍ଧୀ ପ୍ରମୋଦ ଉଦ୍ୟାନରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଏକତା ଛକରେ ସ୍ୱର୍ଗତ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ସେହିପରି ପୂର୍ବାହ୍ନ 9ଟାରେ ସ୍ଥାନୀୟ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହେବ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବେ କରିବା ସହ ମିଳିତ ପ୍ୟାରେଡର ଅଭିବାଦନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରିବେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତ ଆଜି ଲାଗି ଏତ୍କି ଥିଲା। ତ ଆପଣମାନେ ଜାଣିଲେ ଯେ କେଁଥି ଲାଗି କୃଷି ମନ୍ତ୍ରୀ ଆମ ନୂଆପଡ଼ା ଜିଲ୍ଲାକେ ଆସିଛନ୍। ତ ଆପଣମାନେ ଜାଣିଲେ, ସେ ପତାକା ଉତ୍ତୋଳନ କରବା ଲାଗି ଆସିଛନ୍। ଆଜି ହେଉଛି ସ୍ୱାଧୀନତା ଦିବସ। ଭଲ ଲାଗଲା ଭିଡ଼ିଓ ବେଲେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ କରିବେ।